ବାହାଲୁ ଅଜେ କଣ ପାଇଁ ମୁଁ ତମକୁ ହେୟାର କରିଥିଲି ତମେ ଜଲ୍ଦି ଆସି ପହଞ୍ଚ ସେ ଆସୁର ଗୁଣ୍ଡ ମାନେ ମୋ ପଛରେ ପଡିଯାଇଛନ୍ତି ତମେ ଜଲ୍ଦି ଆସିଲ ହଁ ଜଲ୍ଦି ଆସ ହ୍ୟାଲୋ ଚୁପ୍ 24 ଘଣ୍ଟା ଭିତରେ ସେ ମୋ ସାମ୍ନାରେ ଥିବା ଦରକାର ତା ସହିତ ବହୁତ ପୁରୁଣା ହିସାବ ଅଛି ମୋର ତାକୁ ଜଲ୍ଦି ଏଠିକି ନେଇକି ଆସ ହେଲା ଦ୍ୟାଟ୍ ସେଟ୍
अबे देख बे कहाँ पछरे लुचुची तू जहाँ पछरे लुचुचु ना सी मो राइट हैंड दिली रे तो